ବ୍ରହ୍ମପୁର ପ୍ରମୋଦିନୀ ହତ୍ୟା ପଛରେ ପ୍ରଭାବଶାଳୀ ଦିଗପହଣ୍ଡି ବ୍ଲକ ଚେୟାରମ୍ୟାନଙ୍କ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ହତ୍ୟାକାରୀଙ୍କୁ ସୁରକ୍ଷା ଦେଇଥିଲେ ଚେୟାରମ୍ୟାନ ବିପିନ ପ୍ରଧାନ। ଚେୟାରମ୍ୟାନ ଓ ଆଇଆଇସିଙ୍କ ମିଳିଭଗତରେ ମିଳୁଥିଲା ସୁରକ୍ଷା। ରାଜନୈତିକ ଚାପରୁ ପ୍ରମୋଦିନୀଙ୍କୁ ନ୍ୟାୟ ମିଳିବାରେ ଆଠ ମାସ ବିତିଗଲା। ଏଭଳି ସଙ୍ଗୀନ ଆରୋପ ଆଣିଛନ୍ତି ପ୍ରମୋଦିନୀଙ୍କ ମା। କହିଛନ୍ତି ଦିଗପହଣ୍ଡି ବ୍ଲକର ଚେୟାରମ୍ୟାନ ତଥା ପ୍ରଭାବଶାଳୀ ବିଜେଡି ନେତା ବିପିନ ପ୍ରଧାନଙ୍କ ଯୋଗୁଁ ପୋଲିସ ଜାଣିଶୁଣି ଅପରାଧୀଙ୍କୁ ଧରିବାରେ ବିଳମ୍ବ କରୁଥିଲା। ଅଭିଯୁକ୍ତ ପ୍ରକାଶ ବେହେରା ଓ ତାର ସାନ ଭାଇ ଶାସକ ଦଳର କର୍ମୀ ହୋଇଥିବାରୁ ଏତେଦିନ ଧରି ମାମଲାକୁ ପୋଲିସ ହାଲୁକା ଭାବେ ଦେଖି ଆସୁଥିଲା ବୋଲି କହିଛନ୍ତି ପ୍ରମୋଦିନୀଙ୍କ ମା। ସେଥିପାଇଁ ଆଇଆଇସିଙ୍କୁ ଚାକିରିରୁ ବରଖାସ୍ତ କରିବା ସହ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି ହୋଇଛି। ତ ସବୁ ସ୍ତ୍ରୀ ଲୋକ ସେଠି ଗାଧେଇ ଯାଉଛନ୍ତି, ସବୁ ଝିଅମାନେ ଗାଧେଇ ଯାଉଛନ୍ତି, କାହାର ବାପା ମା ପଚାରୁନାହାନ୍ତି କି କାହାର ସ୍ତ୍ରୀର ସ୍ୱାମୀ ପଚାରୁନି। ମୁଁ ପଚାରିବି କ'ଣ, ମୁଁ ସେଇଟା ପଚାରିନି, ମୁଁ ଗାଳି ଦେଇଛି ଅବଶ୍ୟ, ସେଇଟା ବି ଲେଖା ହେଇଛି, ଲେଖା ହେଇଛି। ମୋତେ ପଚାରିଲେ କାହାକୁ ଗାଳି ଦେଇଛୁ, କାହାକୁ ଗାଳି ଦେଇଛୁ, ସନ୍ଦେହ ପଚାରିଲା। ମୁଁ କହିଲି ବାବା ମୋର ମନେ ପଡ଼ିଲେ ମନେ ପଡ଼ିଲି। ବାରମ୍ବାର ଆଇଆଇସିଙ୍କ ନିକଟକୁ ଯାଇଛନ୍ତି ପ୍ରମୋଦିନୀଙ୍କ ମା, ହେଲେ କିନ୍ତୁ ସବୁଥର ପୋଲିସ ନିକଟରୁ ତାଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ିଛି। ଆଇଆଇସି ସଠିକ୍ ଢଙ୍ଗରେ ତଦନ୍ତ କରିନଥିବା ଅଭିଯୋଗ ହୋଇଛି। ସେଇ ଲୋକ ଏ ଜିନିଷ ହଇରାଣ କରୁଛି ଏବଂ ଇଏ ଗାଳି ଦେଇଛନ୍ତି, ମା ତାଙ୍କୁ କହିଦେଇଛନ୍ତି, ଆଇଆଇସି ଗୋଟେ ଥର ନାହିଁ ଦୁଇ ତିନି ଥର କହିଛନ୍ତି, ହେଲେ ପରେ ହେଲେ ମଧ୍ୟ ତାକୁ ଆରେଷ୍ଟ କରାଗଲାନି ଆଉ ଇନଭେଷ୍ଟିଗେସନ୍ କରାଗଲାନି। ଯେତେବେଳେ ଆମେ ଆରମ୍ଭ କଲୁ, ଡିଜି ଅଫିସକୁ ଗଲୁ, ହାଇକୋର୍ଟରେ ଫାଇଲ୍ କଲୁ, ତାପରେ ହ୍ୟୁମାନ ରାଇଟ୍ସ କମିଶନରେ ଫାଇଲ୍ କଲୁ କେସ୍କୁ, କଲା ପରେ ଡିଆଇଜିକୁ ମିଶିଲା ପରେ ଡିଆଇଜି ଇଣ୍ଟରେଷ୍ଟ ନେଲେ ଏବଂ ସିଏ ଗୋଟେ ଟିମ୍ ଦୁଇଟା ଟିମ୍ କଲେ, ତନାଘନା କଲା ପରେ ଏ ଜଣାପଡ଼ିଲା। ବ୍ରହ୍ମପୁରର ବହୁ ଚର୍ଚ୍ଚିତ ପ୍ରମୋଦିନୀ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ପ୍ରକାଶ ବେହେରା ସାମ୍ନାକୁ ଆସିଲା ପରେ ପୁରା କାହାଣୀର ପର୍ଦ୍ଦାଫାସ କରିଛି ବ୍ରହ୍ମପୁର ପୋଲିସ। କହିଛି ସବୁବେଳେ ପ୍ରମୋଦିନୀଙ୍କ ପିଛା କରୁଥିବା ପ୍ରକାଶ ଗତ ମେ 10 ତାରିଖ ଦିନ ଦୁଷ୍କର୍ମ ଉଦ୍ୟମ ପରେ ପ୍ରମୋଦିନୀଙ୍କୁ ନଦୀରେ ବୁଡ଼ାଇ ମାରିଦେଇଥିଲା। ଯେଉଁ ଅପରାଧର ଡେମୋ ଦେଖାଇଛି ଅଭିଯୁକ୍ତ, ଗାଁରେ ପହଞ୍ଚି ସିନ୍ ରିକ୍ରିଏସନ୍ କରିଛି ମୁଖ୍ୟ ଅଭିଯୁକ୍ତ। ଏହି ସମୟରେ ବ୍ରହ୍ମପୁର ଏସ୍ପି ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ପୋଲିସର କହିବା ଅନୁସାରେ ଏବେ ସୁଦ୍ଧା 80 ଜଣଙ୍କୁ ଜେରା କରିଥିଲା। ସୂଚନା ପାଇଁ 10,000 ଟଙ୍କାର ପୁରସ୍କାର ମଧ୍ୟ ଘୋଷଣା କରିଥିଲା ସ୍ଥାନୀୟ ପୋଲିସ। ଏବେ ପ୍ରଶ୍ନ ଉଠୁଛି, ପୋଲିସ ଯେଉଁ ସବୁ ତଦନ୍ତ କରୁଥିଲା ତାହା ମିଛ ଥିଲା କି? ନ୍ୟାୟ ପାଇଁ କାହିଁକି ହାଇକୋର୍ଟକୁ ଯିବାକୁ ପଡୁଛି? ଆଇଆଇସି ଏସ୍ପି କାହିଁକି ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଉଛନ୍ତି? ଶାସକ ଦଳ କ'ଣ ଥାନା ଉପରେ କବ୍ଜା କରିଛି କି? କାହିଁକି ଥାନାରେ ସାଧାରଣ ଗରିବ ଲୋକଙ୍କୁ ନ୍ୟାୟ ମିଳୁନି? ବ୍ରହ୍ମପୁରରୁ ପୀତାମ୍ବର ନାକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।